ନମସ୍କାର ଦର୍ଶକ ବନ୍ଧୁ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, ଆପଣ ହ୍ୱାଟ୍ସଆପ୍ରେ ଆପଣ ଯେତେବେଳେ କଲ୍ କରୁଛନ୍ତି, ତାହା ଆପଣ କେମିତି ରେକର୍ଡ଼ କରିବେ। ଫ୍ରେଣ୍ଡସ୍, ଯେଉଁ କଲ୍ଟି ଆପଣ କଲ୍ କରିଥିବେ, ତାହା ଆପଣ ମୋବାଇଲରେ କେମିତି ରେକର୍ଡ଼ିଂ କରିପାରିବେ, ତାହା ପୁଣି ଅଟୋମେଟିକ୍। ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ମୋବାଇଲ ସ୍କ୍ରିନ୍ରେ ଆପଣମାନଙ୍କୁ ଜଣେଇବି ଯେ ଆପଣ କେମିତି ହ୍ୱାଟ୍ସଆପ୍ରେ ଆପଣଙ୍କ କଲ୍ଟି କେମିତି ରେକର୍ଡ଼ କରିବେ। ପ୍ରଥମେ ଫ୍ରେଣ୍ଡସ୍, ଆପଣ ପ୍ଲେ ଷ୍ଟୋର୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କଲା ପରେ ଏଠି ସର୍ଚ୍ଚ ଆଇକନ୍ ଅଛି। ସର୍ଚ୍ଚ ଆଇକନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ କ୍ୟୁବ୍ ଏସିଆର୍ ଲେଖିକି ସର୍ଚ୍ଚ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ କ୍ୟୁବ୍ ଏସିଆର୍ ଲେଖିଦେଲି। ଆପଣ ମଧ୍ୟ ଏଠି କ୍ୟୁବ୍ ଏସିଆର୍ ଲେଖିଦେବେ, ନହେଲେ ଆପଣ ଏଠି କଲ୍ ରେକର୍ଡ଼ ଲେଖିକି ସର୍ଚ୍ଚ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଭଳି ଆପ୍ଟି ପଳେଇ ଆସିବ। କଲ୍ ରେକର୍ଡ଼ କ୍ୟୁବ୍ ଏସିଆର୍ ଲେଖିକି ପଳେଇ ଆସିବ। ଫ୍ରେଣ୍ଡସ୍, ଏଇଟାକୁ ଆପଣ ଡାଉନଲୋଡ଼୍ କରିଦେବେ। ଫ୍ରେଣ୍ଡ, ଇନଷ୍ଟଲ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ମୁଁ ଇନଷ୍ଟଲ୍ କରିଦେଇଛି, ସେଥିପାଇଁ ମୋର ଏଠି ଓପନ୍ ଲେଖିକି ଆସିଯାଉଛି। ଆପଣ ଫ୍ରେଣ୍ଡସ୍, ଇନଷ୍ଟଲ୍ କରିସାରିଲା ପରେ ଏଠି ଓପନ୍ ଲେଖା ହେଇଛି ଯେଉଁଠି, ସେଇ ଓପନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଓପନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଗ୍ରାଣ୍ଟ ପରମିସନ୍ ଲେଖିକି ଆସିଯାଉଛି। ୟା ଉପରେ ଆପଣ ଆଉ ଥରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, "Allow Cube ACR to record audio" friends ଲେଖିକି ଆସିଯାଉଛି। ଆପଣ ଏଠି "ହ୍ୱାଇଲ୍ ୟୁଜିଂ the app" ଲେଖା ହେଇଛି, ୟା ଉପରେ ଆପଣ ଫ୍ରେଣ୍ଡସ୍ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପୁଣି ଫ୍ରେଣ୍ଡସ୍ ଦେଖନ୍ତୁ, ଆଲାଉ ମାଗୁଛି, ଆଲାଉ କରିଦେବେ। ଆଉ ଥରେ ମଧ୍ୟ ଆଲାଉ କରିଦେବେ। ଆଲାଉ କରିସାରିଲା ପରେ ପୁଣି "Photo and media on your device" ଲେଖିକି ଆସିଯାଉଛି, ତା ଉପରେ ପୁଣି ଆଉ ଥରେ ଆଲାଉ କରିଦେବେ। ଆଲାଉ କରିସାରିଲା ପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, "Add Cube to auto start" friends ଲେଖିକି ଆସିଯାଉଛି। ଆପଣ କ'ଣ କରିବେ? ଏଠି "Add Cube to auto start" ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଅଟୋ ଷ୍ଟାର୍ଟ ଲେଖିକି ଆସିଯାଉଛି। ଆପଣ କ'ଣ କରିବାକୁ ପଡ଼ିବ? ଧୀରେ ଧୀରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରି ନେଇଯିବେ ଏବଂ ଦେଖିପାରୁଥିବେ, ଏଠି କ୍ୟୁବ୍ ଏସିଆର୍ ଲେଖିକି ଆସିଯାଉଛି ଯେଉଁ ଆପ୍ଟି। ଏଠି ସାଇଡ଼୍ରେ ଦେଖନ୍ତୁ, ୟା ଉପରେ ବକ୍ସ ଅଛି। ଏ ବକ୍ସ ଉପରେ ଆପଣ ଅନ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅନ୍ କଲା ପରେ ଏଠି ଦେଖିପାରୁଥିବେ, ପ୍ରଥମେ ଏଠି ଆସିଯାଉଛି କ୍ୟୁବ୍ ଏସିଆର୍। ଏଠି ଏଇଟା ସାଇଡ଼୍ଟି ଅନ୍ ଅଛି। ଅନ୍ କରିସାରିଲା ପରେ ଆପଣ ଏଠି ବ୍ୟାକ୍ ଆସିଯିବେ। ଫ୍ରେଣ୍ଡସ୍, ବ୍ୟାକ୍ ଆସିସାରିଲା ପରେ ଏଠି ଦେଖନ୍ତୁ, "Disable power optimization for Cube"। ଏଠି ଆପଣ କ'ଣ କରିବାକୁ ପଡ଼ିବ? ଆପଣ ସ୍କିପ୍ ଉପରେ କ୍ଲିକ୍ କରିଦେବେ। ସ୍କିପ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖନ୍ତୁ, ଜିଓ ଟ୍ୟାଗିଂ ଲେଖିକି ଆସିଯାଉଛି। ଏଠି ଆପଣ ନୋ thanks ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଗ୍ନୋର ଲେଖି ଆସୁଛି ଏବଂ ମୋର୍ ଲେଖି ଆସିଯାଉଛି। ଫ୍ରେଣ୍ଡସ୍, ଆପଣ ଏଠି ଇଗ୍ନୋର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ନୋ ରେକର୍ଡ଼ିଂ ଲେଖିକି ଆସିଯାଉଛି। ଯେହେତୁ ଏବେ ମୁଁ ଆପ୍ଟିକୁ ଇନଷ୍ଟଲ୍ କରିକି ସେଟଅପ୍ କରିଦେଇଛି, ତେଣୁ ମୁଁ କିଛି ବି କଲ୍ କରିନାହିଁ ଯେହେତୁ, ସେଥିପାଇଁ ଏଠି ନୋ କଲ୍ ରେକର୍ଡ଼ିଂ ଲେଖିକି ଆସିଯାଉଛି। ଏବଂ ଉପରେ ଥ୍ରୀ ଲାଇନ୍ ଡଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଏନେବଲ୍ ରେକର୍ଡ଼ିଂ ଅଛି। ଯଦି ଏଇଟା ଅଫ୍ ଥିବ, ତାହେଲେ ଆପଣ ଅନ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ହ୍ୱାଟ୍ସଆପ୍ରେ କଲ୍ କରିକି ଯାଇକି ଆପଣଙ୍କୁ ଦେଖାଉଛି ଯେ ଏଇ ଆପ୍ରେ କଲ୍ ରେକର୍ଡ଼ିଂଟି ସେଭ୍ ହେଉଛି କି ନାହିଁ। ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ ଆପ୍ଟିକୁ ଓପନ୍ କରିଦେଲି। ଓପନ୍ କଲା ପରେ ଯେକୌଣସି ହ୍ୱାଟ୍ସଆପ୍ ମୋର ଫ୍ରେଣ୍ଡସ୍ ଚାଟ୍ଟିକୁ ଓପନ୍ କରିଦେଇକି ଏଠି କଲ୍ ଉପରେ ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ସମୟ ପରେ କଲ୍ କରିଥିଲି। କଲ୍ କରିବା ପରେ ଦେଖନ୍ତୁ, ଏଠି ସେ ଆପ୍ରେ ଅଟୋମେଟିକ୍ ରେକର୍ଡ଼ ହେଇଥିବା ଫାଇଲ୍ଟି ପଳେଇ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମଧ୍ୟ ଲେଖିକି ଆସିଯାଉଛି ଡିସ୍ପାଚ୍ ଫୋନ୍ ରେକର୍ଡ଼। ଫ୍ରେଣ୍ଡସ୍, ଏଠି କଲ୍ଟି ରିସିଭ୍ ହେଇନଥିଲା ଯେହେତୁ, ତା'ର ମଧ୍ୟ ରେକର୍ଡ଼ଟି ଏଠି ଆସିଯାଉଛି। ଯେତେବେଳେ ଆପଣ କଥା ହେଇଯିବେ, ସେ କଥାର ରେକର୍ଡ଼ ମଧ୍ୟ ଅଟୋମେଟିକ୍ ଏଠି ସେଭ୍ ହେଇଯିବ। ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣ ଆପଣଙ୍କର ଯାହା ସହିତ ଆପଣ କଥା ହେବେ, ତାହାର କଲ୍ ରେକର୍ଡ଼ିଂଟି ଅଟୋମେଟିକ୍ ସେଭ୍ ହେଇକି ଏଇ ଆପ୍ରେ ପଳେଇ ଆସିବ। ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣ ଆପଣଙ୍କ ରେକର୍ଡ଼ିଂଟି ଆପଣ ଏଇ ମୋବାଇଲରେ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଫ୍ରେଣ୍ଡସ୍, ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।